ଷ୍ଟଡି ୱାର୍ଲ୍ଡ 2.0 କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ? ଅପସନ୍ ରହିଛି ହିମାଚଳ ପ୍ରଦେଶ, ହରିୟାଣା, ଓଡ଼ିଶା, ରାଜସ୍ଥାନ। ସର୍ବନିମ୍ନ ଅରଣ୍ୟ ମାନେ ସବୁଠୁ କମ୍ ଜଙ୍ଗଲ ଦେଖାଯାଏ କେଉଁ ରାଜ୍ୟରେ? ନା ହରିୟାଣାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ନଦୀ ମୁହାଣରେ ଛୋଟ ସୁନ୍ଦରବନ ଦେଖାଯାଏ? ଅପସନ୍ ରହିଛି ବ୍ରାହ୍ମଣୀ ଓ ମହାନଦୀ, ମହାନଦୀ ଓ କାଠଯୋଡ଼ି, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ, ତେଲ ଓ ଇବ୍। ଆଉ ଏହାର ଉତ୍ତର ରହିଛି ବ୍ରାହ୍ମଣୀ ଓ ମହାନଦୀ ମୁହାଣରେ ଦେଖାଯାଏ। କେଉଁ ମହାଦେଶକୁ ଉଭୟ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ସ୍ପର୍ଶ କରିଛି? ଅପସନ୍ରେ ରହିଛି ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ୟୁରୋପ। ତେବେ ପ୍ରଶ୍ନର ଉତ୍ତର ହେଉଛି ଆଫ୍ରିକା ମହାଦେଶକୁ 3ଟି ରେଖା ସ୍ପର୍ଶ କରିଛି। ସାହାରା ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ରହିଛି ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ, ୟୁରୋପ। ଏହି ପ୍ରଶ୍ନଟି ତୁମମାନଙ୍କ ପାଇଁ। ଯେଉଁମାନେ ଉତ୍ତର ଜାଣିଛ କମେଣ୍ଟ କର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ରହିଛି? ଅପସନ୍ ରହିଛି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଓଡ଼ିଶା, ଉତ୍ତରପ୍ରଦେଶ। ତେବେ ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି? ଅପସନ୍ ରହିଛି 10ଟି, 12ଟି, 13ଟି, 14ଟି। ଏହାର ଉତ୍ତର ହେଉଛି 14ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ନିମ୍ନୋକ୍ତ କେଉଁ ଦେଶଟି ଭାରତର ଆନ୍ତର୍ଜାତିକ ସୀମାକୁ ସ୍ପର୍ଶ କରୁନାହିଁ? ଅପସନ୍ ରହିଛି ଭୁଟାନ, ଶ୍ରୀଲଙ୍କା, ଚୀନ, ନେପାଳ। ଏହାର ଉତ୍ତର ହେଉଛି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ଅପସନ୍ ରହିଛି ନନ୍ଦନକାନନ, ଭିତରକନିକା, ଶିମିଳିପାଳ, ଚନ୍ଦକା। ତେବେ ଏହାର ଉତ୍ତର ହେଉଛି ଶିମିଳିପାଳଠାରେ ବ୍ୟାଘ୍ର ପ୍ରକଳ୍ପ ରହିଛି। ତାହା କ'ଣ ଯାହା ପୁଅମାନଙ୍କର ଲମ୍ବା ଏବଂ ଝିଅମାନଙ୍କର ଗୋଲ ଅଟେ? ପିଲାମାନେ ପ୍ରଶ୍ନଟିକୁ ପଜିଟିଭ୍ ୱେରେ ନିଅ ଏବଂ ପଜିଟିଭ୍ ଉତ୍ତର ଦିଅ। କୌଣସି ନେଗେଟିଭ୍ କମେଣ୍ଟ କର ନାହିଁ। ଏହି ପ୍ରଶ୍ନର ଉତ୍ତର ହେଉଛି ମଥାର ସିନ୍ଦୁର ଟିକା। ପକ୍ଷୀମାନଙ୍କ ସଂରକ୍ଷଣ ପାଇଁ ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ଅଛି? ଅପସନ୍ ରହିଛି ଅଂଶୁପା, ଭିତରକନିକା, ଚିଲିକା, ନନ୍ଦନକାନନ। ପ୍ରଶ୍ନଟିକୁ ଭଲ ଭାବରେ ବୁଝ ଏବଂ ଏହାର ଉତ୍ତର କମେଣ୍ଟ କର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିଦିଅ।